ଚଳିତ ବର୍ଷ ପାଗର ମିଞ୍ଜାସ କିପରି ରହିବ ସେ ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ଏଥର ମୌସୁମୀ ସରଳ ପ୍ରବେଶ କରିପାରେ ଏବଂ ଅଧିକ ବୃଷ୍ଟିପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଇଞ୍ଜିଆର ଓସେନ ଡିପୋଲ ଏବଂ ଲା ନିନା ଏକାଠି ସକ୍ରିୟ ହୋଇଥିବାରୁ ପୂର୍ବ ଅପେକ୍ଷା ଚଳିତ ବର୍ଷ ମୌସୁମୀ ସମ୍ଭବତଃ ଆଗରୁ ଆସିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏ କାରଣରୁ ଦେଶର ବିଭିନ୍ନ ସ୍ଥାନରେ ଅଧିକ ପରିମାଣର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଲାନିନା ଏକ ବିରଳ ପାଣିପାଗ ଘଟଣା ଯାହା ମଧ୍ୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ହାରାହାରି ସମୁଦ୍ର ପୃଷ୍ଠର ତାପମାତ୍ରା ଓ ଭାରତ ମହାସାଗର ଡିପୋଲଠାରୁ ଅଧିକ ଶୀତଳ କାରଣରୁ ହୋଇଥାଏ। ଭାରତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରାରେ ପରିବର୍ତ୍ତନ କାରଣରୁ ମଧ୍ୟ ଲାନିନା ସୃଷ୍ଟି ହୋଇଥାଏ। ଏହା ବୃଷ୍ଟିପାତ ପରିସଂଖ୍ୟାନ ବିଶ୍ଳେଷଣ କରିବା ପାଇଁ ଅନୁସନ୍ଧାନକାରୀଙ୍କୁ ଏକ ସମୃଦ୍ଧ ତଥ୍ୟ ସଂଗ୍ରହ କରିବା କ୍ଷେତ୍ରରେ ଆକର୍ଷଣୀୟ ସୁଯୋଗ ପ୍ରଦାନ କରିଥାଏ। ଏ ପ୍ରକ୍ରିୟା ଦକ୍ଷିଣ ପଶ୍ଚିମ ମୌସୁମୀକୁ ଯଥେଷ୍ଟ ପ୍ରଭାବିତ କରିବ ବୋଲି ଆକଳନ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଲାନିନା କାରଣରୁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ରିପୋର୍ଟ ଅଭୟ ନ୍ୟୁଜ୍ ଓଡ଼ିଶା।